ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଭାବୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଆଶୁ ବହୁତ ଖୁସି ଅଛି, କାରଣ ଆଶୁ ପାଇଁ ସାଇକେଲ କିଣା ହେଉଛି। ତ ସକାଳୁ ସକାଳୁ ସେ ଉଠି ତା'ର ସବୁ କାମ ସାରିଦେଇଛି, ଯାଇଛି ସାଇକେଲ ଆଣିବା ପାଇଁକା, ଆଉ ବହୁତ ଖୁସି ଅଛି। ଚାଲନ୍ତୁ ତାକୁ ଆଜି ପଚାରିବା ତା'ର ଆଜି କ'ଣ ଆସିବ, ସାଇକେଲ ଆସିବ ନା କ'ଣ ଆସିବ। ଚାଲନ୍ତୁ ପଚାରିବା। ଆଶୁ, ଆଶୁ, ଆଶୁ ଏଠିକି ଆସିଲ। ତମର ଆଜି କଣ ଆସିବ, ତମର ଆଜି କଣ କିଣା ହେଇକି ଆସିବ? ସାଇକେଲ ଆସିବ। ତମେ ବହୁତ ଖୁସି ଅଛ? ଏତେ ଖୁସି ଅଛ ତମେ? ଆଉ ତମେ ଏବେ ସାଇକେଲ ଚଲେଇବ? ତମେ କାହା ସହ ଯିବ ସାଇକେଲ ଆଣିବା ପାଇଁ? କାହା ସାଙ୍ଗରେ ଯିବ, କାହା ସାଙ୍ଗରେ ଯିବ ସାଇକେଲ? ସାଇକେଲ ଆଣିବାକୁ କାହା ସହିତ ଯିବ ତମେ? କାହା ସାଙ୍ଗରେ ଯିବ? ବେବି ଯିବ ସାଇକେଲ ଆଣିବା ପାଇଁ। ସାଙ୍ଗମାନେ, ବେବି ହଉଛି ତା ବାବା, ତା ବାବାକୁ ସେ ବେବି ଡାକେ, ଆଉ ତା ବେବି ସହିତ ଯିବ ସେ ସାଇକେଲ ଆଣିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆଶୁର ଏବେ ନୂଆ ସାଇକେଲଟା ପଳେଇ ଆସିଛି, ଆଉ ସେ ତାକୁ ଚଲଉଛି, ସେ ବହୁତ ଖୁସି ଅଛି। ଆଶୁ, ଆଶୁ ବହୁତ ଖୁସି ଅଛ? ଆଉ ତମର ନୂଆ ସାଇକେଲଟା ଆସିଲା? ଦେଖନ୍ତୁ ସାଙ୍ଗମାନେ, ସେ ଚଲଉଛି ସାଇକେଲଟାକୁ, ନିଜେ ନିଜେ ଚଲଉଛି, ଗୋଡ଼ ପାଉନି ସିନା, କିନ୍ତୁ ସେ ତାର ଚଲଉଛି। ଦେଖନ୍ତୁ ଆଉ ସେ କେତେ ବହୁତ ଖୁସି ଅଛି, ଆଜି ତାର ସାଇକେଲଟା ଆସିଛି, ନୂଆ ସାଇକେଲଟା ଆସିଛି। ଆସ, ତମେ ଖୁସି? ପଡ଼ିଯିବ, ପଡ଼ିଯିବ। ଆସ, ତମେ ଖୁସି? ପାଟି କରିବିନି, ତମ ସାଇକେଲ ଚଲେଇବ? କାଇଁ ମୁଁ ପାଟି କଲେ ତମ ସାଇକେଲ ଚଲେଇବନି ନା? ସାଙ୍ଗମାନେ, ମୁଁ ପାଟି କଲେ ସେ ସାଇକେଲ ଚଲେଇ ପାରୁନି, ସେଥିପାଇଁ କହୁଛି ପାଟି ବୋଧ କରିବୁ, ସାଇକେଲ ଚଲେଇବି। କଣ କହୁଛ? ଆସ, ମିଠା ଦିଅ, ତମର ସାଇକେଲ ପଳେଇ ଆସିଲା, ମିଠା ଦିଅ। ଆସୁ, ଆସୁ ସାଇକେଲ ଚଲଉଛି, ବହୁତ ଖୁସି ଅଛି। ଆରେ ଆରେ ଆରେ, ପଡ଼ିଯିବ ତା ଭିତରେ। ସେ ଯାଇକି ତା ନିଜ ପସନ୍ଦରେ ସାଇକେଲ ସାଙ୍ଗମାନେ ନେଇକି ଆସିଛି। ଏଇଟା ମୋର ଚଏସ୍, ମାନେ ମୁଁ ଏଇଟା ହିଁ ନେବି, ଆଉ ଯେତେ ଯିଏ ଯାହା କହିଲା ହେଲା ନାହିଁ, ଏଇ ଗୋଟାକ ହିଁ ସିଏ ନବ। ଛୋଟ ପିଲାଙ୍କ ଖୁସିରେ ତ ଆମ ଖୁସି ନା, ସେଥିପାଇଁ ତା ଇଚ୍ଛା ଯେଉଁଟା ସେଇଟା ହିଁ ଆସିଲା, ଯେତେବେଳେ ଯାହା ଇଚ୍ଛା ସେଇଟା ହିଁ ତାର ଆସୁଛି। ଆପଣମାନଙ୍କୁ ଯଦି ଆଶୁର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ହର ହର ମହାଦେବ।